ତାଙ୍କର ମେସିନ୍ ଦେଖନ୍ତୁ ଆମର ଗୀତାର ବୋଉ ପିଲାଙ୍କର ମେସିନ୍ଟା ହଁ ହଁ ଏଇଟା ଆକୁ କି ମେସିନ୍ କହୁଛନ୍ତି ଗୀତା? ପେପର ମେସିନ୍ ବଫେ ପ୍ଲେଟ୍ ଏଠି ତିଆରି କରୁଛନ୍ତି ଆମର ଗୀତା। बड़ मान नमस्ते सान मान को स्नेह आशीर्वाद केमी अच्छा समस्ते आशा कर भल थे निश्चय। आज तो विश्वकर्मा पूजा से कम बंद अच्छी आम महाराणा मान तो विश्वकर्मा पूजा टाक करेंगे आज्ञा पुत्रा मैंने भी डाकी पूजा हूँ आस देखिए बोली घरे पूजा विधि टे करवा मौसा जा मंदिर को आसवे संक्रांति अन्य काम धंदा देखा चलते मौसा पूजा कर देखिए कल पूजा आज देवशिल्पी श्री विश्वकर्मा पूजा उत्सव एवं कन्या संक्रांति अक्षयतरा चढ़ेलनि ना अक्षय चढ़ाई चढ़ कहीं उठुन टे देखे सांग मान कौटी बसईच देखु आमर घरे जगह नथिया लगी आम सैड्रे बसई दौचु आ ठाकुर को कौन करिया ठाकुर बसईक सामान जा सब टे बसई देते आउरी मौसा मंदिर जाइना ओम भुवन पताय नमः ओम सनातनाय नमः ओम हर्षाय नमः मु तो भोग हरका जुगाड़ करी भोग जुगाड़ कर मौसा को देवी टे पूजा करने जलखिया टे करी मौसा मंदिर जाइए आसले खाइबे एटा हूँ कर्पूर पानी देहरे आरती कर्पूर पकई रखी तले दीपटा लगे बासना पूरा बढ़िया बाहर माने मुंडटा पूरा शांत लगुच समय बस पड़े लगे आ बासनाटा टे सुंगी सुंगी चाहटा टे पीदवा तापर काम धंदा देखा हरे राम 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 हरे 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 कृष्ण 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 हरे राम राम राम। तो फ्रेंड्स आज खाली भात डालमा करदेली भात डालमा कर सारिकी आउटे घी पकई दी भात डालमा नहीं भोग करदेली ठाकुर को भोग कर सारापर मौसा को देदेली खायापी पुत्रा मान तो डाकी जावाई बाहर थिलु किंतु खाई सारापर आ पूरा हल्का लगिला से रेस्ट नहीं उठले जावाई बोली मौसा कहले खाई सारापर टे रेस्ट नहीं गलु तो फ्रेंड्स पुत्रा घर जीवु बोली खाइलु खाई सारा पर एत निदा आसला आ शोई पड़लु शोईकी उठिलु एबे बाहर जीवु बोली आ निद जे लागिला कहि हो नै मोरे शोईकी उठिया टिके जीवा नले आ एबे बाहर तो मौसार मोर जीवा पई आ चलो जीवा डाकी जंदी नगले खराब भाबिबे टिके जाई बुली पळे आसिया सदी के ओहो अले लेट हे गिला पूजा लेट हे गिला बाबू डली प्रशांत आम ठेकू शोची खाई ना ए सरला
ଏବେ ସରିଲା ପୂଜା ଲେଟ୍ ହେଇଗଲା ବେଶୀ ଆଉ କେତେଟା 4ଟା ହେଇଗଲା ନା 3ଟା। ଏଇଟା ଦେଖନ୍ତୁ ଏଇଟା ହେଉଛି ଆମର ବଡ଼ ପୁତୁରା ଘର ଆମର 3ୟ ନମ୍ବର ଦେଢ଼ଶୁରଙ୍କ ବଡ଼ ପୁଅ। ଏଇଟା ତାଙ୍କର ହ୍ୱାଟ୍ସଆପ୍ କକା ଆସିକି ତାଙ୍କର ବସି ପଡ଼ିଲେ ଆଉ। ଏଇଟା ଗୋବିନ୍ଦ ଘର ସେପଟେ ଗୋପାଳ ଘର। ଗୋପାଳ ଘର ଲୁହା ହ୍ୱାଟ୍ସଆପ୍ ୱେଲ୍ଡିଂ ହ୍ୱାଟ୍ସଆପ୍। ଗୋବିନ୍ଦ ଘର କାଠ ହ୍ୱାଟ୍ସଆପ୍। ଇଏ ହେଉଛନ୍ତି ଆମର ବୋଉ ପିଲା ମାନେ ଆମର 3ୟ ନମ୍ବର ଦେଢ଼ଶୁରଙ୍କର ବଡ଼ ବୋଉ ଗୋବିନ୍ଦର ସ୍ତ୍ରୀ। ଦେଖିଥିବେ ଆଗରୁ ବ୍ଲଗ୍ରୁ ଦେଖିଛନ୍ତି। ତାଙ୍କର ମେସିନ୍ ଦେଖନ୍ତୁ ଆମର ଗୀତାର ବୋଉ ପିଲାଙ୍କର ମେସିନ୍ଟା। ହଁ ହଁ ଏଇଟା ଆକୁ କି ମେସିନ୍ କହୁଛନ୍ତି ଗୀତା? ପେପର ମେସିନ୍ ବଫେ ପ୍ଲେଟ୍ ଏଠି ତିଆରି କରୁଛନ୍ତି ଆମର ଗୀତା। ଏସ୍ଏଚ୍ ଗ୍ରୁପ୍ର ଆମେ ଲୋନ୍ ଆଣିକିରି ପ୍ଲେଟ୍ ପେପର ମେସିନ୍ ବନାଉଛୁ। ଦେଖନ୍ତୁ ଦରକାର ପଡ଼ିଲେ ଆସିକି ନେବେ ଆଉ କମେଣ୍ଟ କରିଦେବେ। ଆଜି ବେଶୀ ଲେଟ୍ ହେଇଗଲା। ହଁ ହଉ କ'ଣ କରିବା ପୂଜା ବିଧି ଦିନରେ ସିନା ହବ। ଘର କ'ଣ ଶୁଭ ପଡ଼ିଲା ଯେ ଘର ଯେ କୋଉଠି ପଳେଇଥିଲା ପସନ୍ଦ। ପୂଜା ଦିନରେ ସେମିତି ହବ ବା ଲେଟ୍। ତମେ ଖାଇନ ନା? ଖାଇଲୁ ଖାଇଲ? ହଁ ହଁ କ୍ଷୀରି ଟିକେ ବଡ଼ା ଟିକେ ଖାଇଛ? ନାଇଁ ଏବେ କିଛି ଖାଇବୁନି ଏବେ ଖାଇଛୁ। ଖାଇଲ? ହଁ ଖାଇଲୁ ସକାଳେ ମାନେ 1 ବେଳକୁ ବାହାରିଥିଲୁ 1 ଆସିଲେ ଖାଇବୁଲି 12ଟାରେ ମନ୍ଦିର ଯାଇକି ଆସିଲେ କକା ଯିବା ବୋଲି ଭାବିଲୁ। ତାପରେ ନାଇଁ ଏବେ ଯିବାନି ତ ରୋଷେଇବାସ କରିବା ଖାଇବା ପିଇବା ଟିକେ 5 ମିନିଟ୍ ବସିବାକୁ ହେଲେ ହବ। ଖାଇଲ? ହଁ ଟିଭି ଦେଖୁଛି। ଡଲି ଆଉନି କି ଇଆଡ଼େ? ଡଲି ଆଡ଼କୁ ଆସୁନି ଡଲି ବା ଟିକେ ପିଇବାକୁ? ନାଇଁ ଚା ଟିକେ ପିଇବ ଯେ ପାଣି ଟିକେ ମତେ ଯେତିକି ହେଲେ ଚଳିବ ରେ ବେଶୀ ହେଲେ ଚଳିବ। ଏଇ ଭୋଗ ସବୁ ଏତେ ଗୁଡ଼ା ଦେଲେ କିଏ ନବ କୁହ? ଚୁଡ଼ି ଦିରା ଦ ପରା ଦେଇଦିଅ। ହଁ ଚୁଡ଼ି ଦିରା ଦେଇଦିଅ ପିନ୍ଧେଇ ଦିଅ ଏକାଥରେ ନହେଲେ। ହେଲା ସବୁ ଖୋଜିଦେବ ଖୋଡ଼ି କୁଆଡ଼େ ଯିବୁ କୁଆଡ଼େ ଯିବୁ ଜିନିଷ ଶୁଙ୍ଘିବେ କୁଆଡ଼େ ଯିବୁ ବା ଯା ଘରୁ ଯା ଘରକୁ। ଆମର ଏଇଟା ନାହିଁ ତ ନା ଅଛି ତମର ଗ୍ରୀନ ପତ୍ରଟା ଏ ଟାଇପର ପତ୍ରଟା ତମର। ହଁ ପଛପଟେ ସେଇଠି ଯୋଉ ହ୍ୱାଇଟ୍ କଲର ତାଙ୍କ ସିଡ଼ି ରାସ୍ତାଟା ତାପରେ ତ ଆଉ ଓହୋ ହେଲା ଦେଖାଗଲା। ନୂଆଟା ପଡିଛି। ହଁ ଦେଖାଗଲା କେତେ ସୁନ୍ଦର ଦେଖାଯାଉଛନ୍ତି। ଦେଖେ ନଡ଼ିଆ ଗଛ ପାଖରେ ଦେଖରେ ବିରଜା କେତେ ବଢ଼ିଆ ଲାଗୁଛି। ମୁଁ ନେଇକି ଫଟୋ କାଢି ରଖିଥିବି। ଏଇଟା ଡିପି ରଖିଥିବି ଫଟୋଟା କାଢି। ଆମ ପୁତୁରା ଘର ଛାତ ଉପରୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଚାରିଆଡ଼େ ବଢ଼ିଆ ଲାଗୁଛି। এই গছ যা নাই মা পুরা এমনি বড় হয়ে গেল ব্যাকগ্রাউন্ডরে দেখা যাওনি পাহাড় নহলে ପାହାଡ଼ ଯାକ ବଢ଼ିଆ ଦେଖାଯାଉଛି ନାଇଁ କି? ପାହାড়ଟା ପୁରା ମାନେ ଦେଖା ଯାଉଥିଲା। ସୂର୍ଯ୍ୟ ଅସ୍ତ ହେଲେଣି ଆଉ ପୁରା ଅସ୍ତ ହେଇସାରିଲେଣି। କେତେ ସୁନ୍ଦର ଲାଗୁଥିଲେ ପୁରା ନଡ଼ିଆ ଗଛ ପାଖରେ ସୂର୍ଯ୍ୟଙ୍କର ଅସ୍ତ କେତେ ସୁନ୍ଦର ଲାଗୁଛନ୍ତି ଦେଖନ୍ତୁ। ଚାରିକାନି ଗଛ ଗୁଡ଼ାକ ଅଛି ବଢ଼ିଆ ଲାଗୁଛି ଛାତ ଉପରୁ ଆସିଲେ। ସନ୍ଧ୍ୟା ହେଇଗଲା ଆଉ ପୁଳାଏ ଛେଳି ବନେଇଛି ରଖ। ଏ ଅଁଳା ଗଛ ଦବ ବୋଲୁଥିଲା ରେ କୋଉଠି ରଖିଛି ବଡ଼ ମା? ସାଇଡ଼ରେ ଓହୋ ରେଡି ହଁ ଦିଅଛି ଆଣଛି।
ବଡ଼ ନଥିଲା ଆଉ ବଡ଼ ନାହିଁ ହଁ ବେଶୀ ବଡ଼ ଜାଗା ବେଶୀ ବଡ଼ ଆଉ ଏଇଟା ହେଇଯିବ ଜାଗା ତୋର କଲେ ତ ଫ୍ରେଣ୍ଡସ୍ ପିଲାମାନଙ୍କ ଘରୁ ବୁଲି ବୁଲିକି ଆସିଲି ଆଉ ଅଳସୁଆ ହେଇକି ଘରେ ବସିଲି ରାତିକି ଡିନର ପାଇଁ ଟିକେ ଲାଗି ପଡ଼ିଲି ତିଆରି କରିବାକୁ ଆଉ ଶ୍ରାଦ୍ଧ ଦିନର ଥୁଆ ହେଇଥିଲା ଆହୁରି ଜନ୍ତୁଆଣି ତାକୁ ଟିକେ କାକରା କରି ଛାଣିଦେବି କାକରା ଜନ୍ତୁଣିଟା ନଡ଼ିଆ ପୁର କାକରା ଜନ୍ତୁଣି ସବୁ ଥୁଆ ହେଇଥିଲା ଭାବିଲି କରିଦେବା ଆଉ ସଂକ୍ରାନ୍ତିରେ ଭାତ ତ ଖିଆ ହେବନି ରାତିରେ ଆଉ ମଉସା ରୁଟି ଖାଇଥାନ୍ତି କାକରା ପିଠା କରିଦେବା ଆହୁରି ଅଟା ସେ ଯେଉଁ ବିରି ବଟା ଥୁଆ ହେଇଛି ଆକୁ ଟିକେ କରିଦେବା ପିଲାମାନଙ୍କ ସାଙ୍ଗରେ ଗପି ଗପି ଆସିଲି ଆସିକି ବସିଗଲି ଘଡ଼ି ମୋବାଇଲରେ ଧରିକି ଏଡ଼ିଟିଂ ବାକି ଜାଗା ଥିଲା ତାକୁ କଲି ଆଉ ଥରେ ଆସିଲି ରୋଷେଇ ଘରକୁ ଆଉ ଏଠି ଜନ୍ତୁଆଟା ଟିକେ ଚକୁଡ଼ା ଚକୁଡ଼ି କରିକିରି ଗଢ଼ୁଛି ଟିକେ ପିଠା ଆକୁ ଛାଣିବି ଆଉ ଚକୁଳି ପିଠା କରିବି ଆଉ ନିହାତି ତ ଡିନର ପାଇଁ ତିଆରି କରିବାକୁ ପଡ଼ିବ ନା ଏଇଟା ତ ଆଜିର ବ୍ଲଗ୍ଟା ହେଉଛି ସଂକ୍ରାନ୍ତି ଦିନର ବ୍ଲଗ୍ଟା ଆପଣମାନେ ତ ଜାଣିଛନ୍ତି ମୋ ବ୍ଲଗ୍ ପକଉ ପକଉ ଦିନେ ଦୁଇ ଦିନ ଡେରି ହୁଏ ବୋଲି ଏଡ଼ିଟିଂ ହେରା ସବୁ କରିକିରି ସବୁ ଏକୁଟିଆ ସବୁ କରିବାକୁ ପଡ଼େ ଭିଡ଼ିଓ କରିବି ଏଡ଼ିଟିଂ କରିବି ଆଉ ଭଏସ୍ ଓଭର୍ କରିବି ଗୁଡ଼ି ଦରକାର କରିକି ଭିଡ଼ିଓଟା ଦେଲାଠୁ ମୋତେ ଦିନେ ଦୁଇ ଦିନ ଡେରି ହେଇଯାଏ ଲେଟ୍ ହେଇଯାଏ ଆଉ ଦେଖିବେ ଜିନ୍ଦେଲେ ଦେଖିବେ ବୋଲି ଆଶା ରଖିଛି ଡେରି ହଉ ପଛେ ପିଲାମାନେ ଦେଖିବେ ବୋଲିକି ଆଶାଟା ରଖିଛି ଆପଣମାନେ ଭିଡ଼ିଓଟା ଦେଖିବେ ଭଲ ପାଇବା ଦେବେ ନିଶ୍ଚୟ ଏବେ ପିଠା ତିଆରି କରିବି ଛାଣିବି ତାପରେ ଚକୁଳି ପିଠା କରିବି ଆଉ ମୁଁ ତ ଏବେ ପିଠା କରିବି ପିଠା ଗଢ଼ିବି ଛାଣିବି ଆଉ ଚକୁଳି ପିଠା କରିବି ଆଉ ଆଜି ପାଇଁ ଭିଡ଼ିଓଟା ବି ଏଇଠି ରଖିବା ଆପଣମାନେ ଦେଖନ୍ତୁ ଭିଡ଼ିଓଟା କ'ଣ ଲାଗୁଛି ମୁଁ ତ ଆଶା ରଖିଛି ପିଲାମାନେ ଦେଖିବେ ଆଉ ଭଲ ପାଇବା ଦେବେ ବୋଲି ଆଉ ନିଶ୍ଚୟ କମେଣ୍ଟ କରିବେ ଭିଡ଼ିଓଟା କେମିତି ଲାଗିଲା ମୋର ତ ଜନ୍ତୁଆଣି ହାତ ନମସ୍ତେ ଜୟ ଜଗନ୍ନାଥ ରହୁଛି